ଫୋକସ୍ ଅନ୍ ନେସନ୍ ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ ଫୋକସ୍ ଅନ୍ ନେସନ୍ ନ୍ୟୁଜ୍ କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ମା ଗଜଲକ୍ଷ୍ମୀ ପୂଜା ଅବସରରେ କେନ୍ଦ୍ରାପଡ଼ାବାସୀଙ୍କୁ ବାର୍ତ୍ତା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ଓ କେନ୍ଦ୍ରାପଡ଼ା ତହସିଲଦାର ଶ୍ରୀମତୀ ଡକ୍ଟର ହେମଲତା ବହାଲିଆ। ସେ ଆମ ଚ୍ୟାନେଲ ମାଧ୍ୟମରେ କେନ୍ଦ୍ରାପଡ଼ାବାସୀଙ୍କୁ ଶାନ୍ତି ଶୃଙ୍ଖଳାରେ ପୂଜା କରନ୍ତୁ ଓ ପ୍ଲାଷ୍ଟିକ ବ୍ୟବହାର ନ କରିବା ସହ ପଲିଥିନ ବ୍ୟବହାର ବନ୍ଦ କରିବା ଏବଂ ପରିବେଶକୁ ସଫା ସୁତୁରା ରଖିବା ସହ ଟ୍ରାଫିକ ନିୟମ ମାନି ହେଲମେଟ ପିନ୍ଧି ଗାଡ଼ି ଚଳାଇବା ପାଇଁ ବାର୍ତ୍ତା ଦେଇଛନ୍ତି। ପୂଜା ପାଇଁ ଆମର ସବୁ କେନ୍ଦ୍ରାପଡ଼ାବାସୀ ମାନଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହୁଁଛି ଆର୍ ଭଲ କରିକେ ସେଇଟା ତାର ପାଳନ କରନ୍ତୁ, ଶାନ୍ତି ଶୃଙ୍ଖଳା ରଖନ୍ତୁ, ପଲ୍ୟୁସନ୍ କମ୍ କରନ୍ତୁ, ପ୍ଲାଷ୍ଟିକ ବ୍ୟବହାର କରନ୍ତୁ ନାହିଁ, ନଏଜ୍ ପଲ୍ୟୁସନ୍ କରନ୍ତୁ ନାହିଁ ଆର୍ ଆପଣଙ୍କର ପରିବାର ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ଭଲ ଟାଇମ୍ ସ୍ପେଣ୍ଡ। କେନ୍ଦ୍ରାପଡ଼ାବାସୀଙ୍କର ଏଇଟା ହେଉଛି ଗୋଟେ ଗଣପର୍ବ ଆଉ ବହୁତ ଆନନ୍ଦ ଉଲ୍ଲାସରେ ସେମାନେ ପାଳନ କରିଥାନ୍ତି। ମୁଁ ତାଙ୍କୁ ଏଇ ବାର୍ତ୍ତା ଦେବି କି ଯେ ଆମର ଯେମିତି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବେ ଆଉ ଟ୍ରାଫିକ୍ ବ୍ୟବସ୍ଥା ମାନିକି ସମସ୍ତେ ଚଳିବେ ଆଉ ଆମର ପ୍ଲାଷ୍ଟିକ୍ ବର୍ଜନ କରନ୍ତୁ। ପୂର୍ବ ବର୍ଷମାନଙ୍କରେ ଦେଖାଯାଉଥିଲା ଯାହା ଯେ ପ୍ଲାଷ୍ଟିକ୍ଟା ଯେତେବେଳେ ଏପଟ ସେପଟ ହେଇକି ପଡ଼ୁଛି ସେଇଟା ସବୁ ବହୁତ ପଲ୍ୟୁସନ୍ କରୁଛି, ତେଣୁ ଆଗାମୀ ପିଢ଼ିମାନଙ୍କ ପାଇଁ ଆମେ ସେଇଟା ଗୋଟେ ଆମର ବହୁତ ବଡ଼ ବାର୍ତ୍ତା ହେବ ଯେ ଆମେ ପ୍ଲାଷ୍ଟିକ୍ ବର୍ଜନ କରିବା। କେନ୍ଦ୍ରାପଡ଼ାରୁ ମହେଶ କୁମାର ପାଢ଼ୀଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ଥ୍ୟାଙ୍କ୍ସ ଫର୍ ୱାଚିଂ। Please subscribe our channel, click on bell icon to get latest updates, and don't forget to like, comment, and share.